ନଦୀରେ କୁମ୍ଭୀର ଆତଙ୍କିତ ଗାଁ ଲୋକେ ଅନୁଗୁଳ ଜିଲ୍ଲା ତାଲଚେର ଶ୍ରୀରିଗଡ଼ା ଗାଁ ନିକଟରେ ବହିଯାଇଥିବା ବ୍ରାହ୍ମଣୀ ନଦୀରେ ଏକ ବିରାଟ କୁମ୍ଭୀର ଦେଖିବାକୁ ମିଳିଛି ଏହା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ ଗାଁର ଦୁଇ ଜଣ ଯୁବକ ନଦୀ କୂଳରେ ବସି ମାଛ ମାରୁଥିଲେ ହଠାତ୍ ଏକ କୁମ୍ଭୀର ପାଣିରେ ଭାସୁଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ ନଦୀକୁ ଲାଗି ବିଲ ମଧ୍ୟ ରହିଛି ବ୍ରାହ୍ମଣୀ ନଦୀ ଉପରେ ବହୁ ଗାଁ ଲୋକ ବି ନିର୍ଭରଶୀଳ ଏହି ଖବର ପରେ ବନ ବିଭାଗ ଓ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ଵାରା ଆଖପାଖ ପାଞ୍ଚଟି ଗାଁର ଲୋକଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି ତାପରେ ଯାଇଥିଲୁ ତାପରେ ଦେଖିଲୁ ତାପରେ ଭିଡିଓ କଲୁ ତାପରେ ଡରିକି ପଳେଇଆଇଲୁ ଭାସି ଆସିବାର କୁମ୍ଭୀର ଗୋଟେ ଦେଖିଲେ ପିଲାମାନେ ଅତର୍କିତ ଭାବରେ ଖଣ୍ଡି ଉପରକୁ ପଳେଇଗଲେ এওঁ আছে গাঁৱৰে ঘৰী কলে যে গোটেই কুম্ভীৰ আছে আমি এটা আতংকিত বৰ্তমানে সব জাগ তুঠ হৈগলা নিউছবি হৈগলি লেডিজ মানে যাওঁ কেতিয়া কোনো মুহূৰ্তত কুম্ভীৰ ধৰি পকেব এ কথা সমস্ত জানতোহ হেলে ফৰেষ্ট আছিলে এবলি বি আছিলে আলি য